ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ପଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମେ ଆମ ସ୍ୱାସ୍ଥ୍ୟ ପ୍ରତି ଏବେ ଟିକେ ସମସ୍ତେ ସଚେତନ ହେଇଯାଇଛେ। ବିନା ମେଡ଼ିସିନରେ କେମିତି ହେଲ୍ଦି ରହିବା, ଖାଇବା ପିଇବା ଠିକ୍ କରିବା, ୟାର ରିଲ୍ସ ଭିଡ଼ିଓସ୍ ତ ଆପଣ ଦେଖି ଦେଖି ନିଶ୍ଚିନ୍ତ ଭାବରେ ଧୟା ହେଇଯାଉଥିବେ। ଆଉ ସେମାନଙ୍କ ରିଲ୍ସ ଭିଡ଼ିଓ ଦେଖି ଆପଣ ଭାବୁଥିବେ ଇଏ ବୋଧେ ଜଣେ ଡକ୍ଟର ହେଇଥିବେ। ସେ ଜମା ବି ଡକ୍ଟର ନୁହନ୍ତି, ମେ ବି ତାଙ୍କ ଲାଇଫ୍ର ଏକ୍ସପିରିଏନ୍ସକୁ ସେମାନେ ଆପଣଙ୍କ ସହିତ ସେୟାର କରୁଛନ୍ତି। ତ ଆକ୍ଚୁଆଲି ଆୟୁର୍ବେଦିକ ୱେରେ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ଆମେ କେମିତି କରିପାରିବା ବିନା ମେଡ଼ିସିନରେ, ବା ଯଦି ମେଡ଼ିସିନ ଆପଣଙ୍କୁ ଖାଇବାକୁ ପଡ଼ୁଛି ତାହେଲେ ପ୍ରପର୍ ଡକ୍ଟରଙ୍କ ସହିତ ଆଗ କନସଲ୍ଟ ତ କରିବା ନା। ଆଣ୍ଡ ଯଦି ଆପଣଙ୍କର ସେମିତି ରୋଗ ଅଛି ତାହେଲେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଆୟୁର୍ବେଦିକ ପାଖରେ ବର୍ତ୍ତମାନ ସବୁ ଜିନିଷର ଉପଚାର ଅଛି। ତ ସେଥିପାଇଁ ମୁଁ ଭାବିଲି କି ଆଜି ଆୟୁର୍ବେଦିକ ଉପରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଆମେ ତା ଉପରେ ଡିଟେଲ୍ଡ ଭାବରେ କଥା ହେବା। ସେଥିପାଇଁ ତ ଆଜିର ସ୍ପେଶାଲ ପଡ଼କାଷ୍ଟ। ଆଜି ଆମ ସହିତ ଅଛନ୍ତି ଡକ୍ଟର ସଞ୍ଜୀବ କୁମାର ଦାସ ଆଣ୍ଡ ସେ ହେଉଛନ୍ତି ସ୍ପେଶାଲିଷ୍ଟ କାୟ ଚିକିତ୍ସା। ମୁଁ କହିବି ଆପଣମାନଙ୍କୁ କି ଆମେ ଅଛୁ ଶ୍ରୀ ଶ୍ରୀ ୟୁନିଭର୍ସିଟିର କ୍ୟାମ୍ପସ୍ରେ, ଶ୍ରୀ ଶ୍ରୀ ଆୟୁର୍ବେଦିକ ହସ୍ପିଟାଲ, କଟକ, ଓଡ଼ିଶାରେ। ଆଣ୍ଡ ଏଠି ସବୁ ପ୍ରକାର ଚିକିତ୍ସା କରାଯାଉଛି। ଆଉ କ'ଣ କ'ଣ ଚିକିତ୍ସା କରାଯାଉଛି ସେଟା ଆମେ ସଞ୍ଜୀବ ସାର୍ଙ୍କ ପାଖରୁ ହିଁ ଜାଣିବା। ସାର୍ ନମସ୍କାର ଆଣ୍ଡ ଆମ ପଡ଼କାଷ୍ଟକୁ ଆପଣଙ୍କୁ ସ୍ୱାଗତ। ସାର୍, ଯେମିତି ମୁଁ କହିଲି କି ଆୟୁର୍ବେଦିକ ଆକ୍ଚୁଆଲି ଆମ ସମସ୍ତଙ୍କ ଡେ ଟୁ ଡେ ଲାଇଫ୍ରେ ହେଇଗଲାଣି। ଆପଣ ତ ସ୍ପେଶାଲିଷ୍ଟ ଅଛନ୍ତି କାୟ ଚିକିତ୍ସା, ସେଟା ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ କି କାୟ ଚିକିତ୍ସା ଆକ୍ଚୁଆଲି କ'ଣ? ଆଚ୍ଛା, ଆମର ଆୟୁର୍ବେଦ ସଂସ୍କୃତରୁ ଆସିଛି ଆକ୍ଚୁଆଲି। ତ ଆପଣ ଆୟୁର୍ବେଦିକରେ ଯାହା ଟର୍ମ ପାଇବେ ପ୍ରାୟ ସଂସ୍କୃତ ଟର୍ମ ପାଇବେ, ଏବଂ ବେସିକାଲି ଆମେ ସଂସ୍କୃତ ପାଠ ହିଁ ପଢ଼ିଥାଉ। ତେଣୁ ସଂସ୍କୃତରେ ଆମର ଯେଉଁଟା ମୋ ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟର ନାଁ ହେଉଛି କାୟ ଚିକିତ୍ସା ଡିପାର୍ଟମେଣ୍ଟ। କାୟ ମାନେ ହେଉଛି ଶରୀର, ଚିକିତ୍ସା ମାନେ ହେଉଛି ଟ୍ରିଟମେଣ୍ଟ ବା ଚିକିତ୍ସା। ତେଣୁ ଶରୀରର ଚିକିତ୍ସା, ଶରୀରର ଯେକୌଣସି ରୋଗ ହେଲେ ବି ତା'ର ଚିକିତ୍ସା କରିବା, କିମ୍ବା ଶରୀରରେ ଯଦି ରୋଗ ନଥାଏ ତାହେଲେ ବି ତା'ର ଚିକିତ୍ସା କରିବା। ସେଇଥିପାଇଁ ତା ନାଁ ହେଇଛି କାୟ ଚିକିତ୍ସା। ଆକ୍ଚୁଆଲି ଆପଣ ମୋ ପ୍ରଶ୍ନର ଗୋଟେ ଉତ୍ତର ହିଁ ଦେଇଦେଲେ। ଲୋକମାନେ ମୋଷ୍ଟଲି ଭାବନ୍ତି ଚିକିତ୍ସା କରିବା ପାଇଁ ଆମେ ଆୟୁର୍ବେଦ ପାଖକୁ ଯିବାନି, ଜଷ୍ଟ ଆମେ ଏମିତି ଗୋଟେ ଗୁଡ୍ ଲାଇଫଷ୍ଟାଇଲ୍ ପାଇଁ, ମାନେ ବେଟର୍ ଦେଖାଯିବା ପାଇଁ, ବା କିଛି ବି ଆମର ଗୋଟେ ମାଇଣ୍ଡ ଭିତରେ ଏବେ ବି ଲୋକଙ୍କ ଭିତରେ ଅଛି ଜଡ଼ିବୁଟି ଟିକେ ଖାଇଦେବା ବା ଆୟୁର୍ବେଦିକ ପାଖକୁ ଯିବା। ଅର୍ ଲାଷ୍ଟ ଅପସନ୍ ହେଉଛି ଆମର ଆୟୁର୍ବେଦ ସବୁଠୁ ଫେଲିଓର ମାରି ସାରିଲା ପରେ। ତ ଆକ୍ଚୁଆଲି ରୋଗ ହେଲେ ଲୋକ ଆୟୁର୍ବେଦ ପାଖକୁ କାହିଁକି ଆସୁନାହାନ୍ତି? ଏଇଟା ହେଉଛି କ'ଣ, ପ୍ରକୃତରେ ରୋଗ ହେଲେ ଲୋକ ଆୟୁର୍ବେଦିକ ଚିକିତ୍ସା କାହିଁକି ଆପଣାଉନାହାନ୍ତି? ଥାର୍ଡ ଅପସନ୍ ୟା ଲାଷ୍ଟ ଅପସନ୍? ଲାଷ୍ଟ ଅପସନ୍, ଲାଷ୍ଟରେ ଲୋକ ଆମ ପାଖକୁ ଆସୁଛନ୍ତି ଯେତେବେଳେ ବହୁତ ଗୁଡ଼ା ଡିଜିଜ୍ ଅଛି, ଯେଉଁ ଡିଜିଜ୍ରେ ଏମିତି କଣ୍ଡିସନରେ ଲୋକ ଆମ ପାଖକୁ ଆସୁଛନ୍ତି, like taking multiple steroids, many immunosuppressants, multiple, ପୁରା ହୋପଲେସ୍ ହେଇକି ସେ କଣ୍ଡିସନରେ ଆସୁଛନ୍ତି। ଆଉ ଯେଉଁ କଣ୍ଡିସନରେ ଆମେ ଲୋକକୁ ଧୀରେ ଧୀରେ ସେ ୱିଡ୍ରାଲ୍ ଆୟୁର୍ବେଦିକ ମଡ଼ର୍ଣ୍ଣ ଡ୍ରଗ୍ର ସେ ଯେଉଁ ଇଫେକ୍ଟ ରହିଛି ତାଠୁ ଧୀରେ ଧୀରେ ତାକୁ ଗୋଟେ ନର୍ମାଲ୍ ଆଣିବାକୁ ଆମକୁ ଭାରି କଷ୍ଟ ହେଉଛି। ସେଇଥିପାଇଁ ଆମେ କ'ଣ କରୁଛୁ ନା, ବେସିକାଲି ବିଭିନ୍ନ ମାଧ୍ୟମରେ ଆମେ ଲୋକମାନଙ୍କ ପାଖକୁ ଆଣୁଛୁ ଯେ ତୁମେ ଆୟୁର୍ବେଦ ଚିକିତ୍ସାକୁ ଆପଣାଅ। ଆଉ ଯେଉଁଟା ଆପଣଙ୍କର ପ୍ରଶ୍ନ ଥିଲା ଯେ ଲୋକ ପ୍ରକୃତରେ କାହିଁକି ଆସୁନାହାନ୍ତି, ପ୍ରଥମ ହେଉଛି କ'ଣ ନା, ଲୋକମାନଙ୍କର ଏ ବ୍ୟସ୍ତବହୁଳ ଜୀବନରେ ତାଙ୍କର ପ୍ରଥମ ଟାର୍ଗେଟ୍ ରହୁଛି ଯେ ମୋର ଯଦି ଗୋଟେ ଥଣ୍ଡା ହେଲା, ଛିଙ୍କ ହେଲା, କାଶ ହେଲା, ମୁଣ୍ଡ ବୁଲେଇ ହେଲା, ଯାହା ହେଲା, ତାହେଲେ ମୁଁ ଗୋଟେ ସିମ୍ପଲ୍ ପିଲ୍ଟା ଖାଇଦେବି ଆଉ ଯେମିତି ସଙ୍ଗେ ସଙ୍ଗେ ଠିକ୍ ହେଇଯିବି, ତାର ଏମିତି ତାର ସାଇଡ଼୍ ଇଫେକ୍ଟ ଯାହା ବି ହେଉ। ନମ୍ବର ୱାନ୍। ନମ୍ବର ଟୁ ହେଉଛି କ'ଣ, it's true. Number two ହେଉଛି କ'ଣ ନା, ଲୋକମାନଙ୍କର ଭରସା। ଲୋକମାନେ ଆଜି ଭୁଲିଗଲେନି ଯେ ଆମର ଅତୀତ କାଳରୁ, ଆମ ଜେଜେବାପା ଜେଜେମା ସମୟରୁ ସେଇ ଆୟୁର୍ବେଦ ଚିକିତ୍ସାରେ ହିଁ ବା ଆୟୁର୍ବେଦ ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ଆୟୁର୍ବେଦ ଜୀବନଶୈଳୀରେ ହିଁ ସେମାନେ ତାଙ୍କ ଲାଇଫଟାକୁ ଷ୍ଟ୍ରେଙ୍ଗଦେନ୍ କରିଥିଲେ। ବର୍ତ୍ତମାନ ଲୋକ ସେଇଟା ଭୁଲିଗଲେନି ଯେ ନାଇଁ, ଏଇ ଶୈଳୀରେ ଆମେ ଆମର ଲାଇଫକୁ ଷ୍ଟ୍ରେଙ୍ଗଦେନ୍ କରିପାରିବୁ କିମ୍ବା ଆମର ଇମ୍ୟୁନିଟି ଡେଭଲପ୍ କରିପାରିବୁ, ଆମକୁ ଆଉ କିଛି ରୋଗ ହେବ ନାହିଁ। ଲୋକ ସେ ଜିନିଷଟା ଭୁଲିଗଲେନି। ଯେହେତୁ ସେମାନେ ଭୁଲିଗଲେନି, ତେଣୁ ସେମାନେ ଆୟୁର୍ବେଦିକଟାକୁ ଫାର୍ଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟରେ ସେମାନେ ତାକୁ ପ୍ରିଫର୍ କରୁନାହାନ୍ତି। ତାପରେ ଆଉ ନେକ୍ସଟ କଥା ହେଉଛି କ'ଣ, ଆଉ ଗୋଟେ ବଡ଼ କାରଣ ରହିଛି କ'ଣ, ଆୟୁର୍ବେଦ ଟ୍ରିଟମେଣ୍ଟ ସେ ଜଡ଼ିବୁଟି, ମୋତେ ଥଣ୍ଡା ହେଇଛି, ଛିଙ୍କ ହେଇଛି, ଏ କାମ କରିବନି, ଏଇଟା ଖାଇଲେ ମୋର କ'ଣ ହେବ, ଏଡ଼େ ବଡ଼ ଘା ମୋର ଶୁଖୁ ନାହିଁ, କେବେ ଭଲ ହେବ। ଆଉ ସେ ଗାଁର ରାମା କହୁଥିଲା ଯେ ମୁଁ ଏଇ ମେଡ଼ିସିନ ଖାଇଲି ଆଉ ନାଇଁ କିଛି ଆୟୁର୍ବେଦ ଟ୍ରିଟମେଣ୍ଟ ହେଲା ନାହିଁ। ତ ବର୍ତ୍ତମାନ ଫ୍ୟାକ୍ଟର ହେଉଛି କ'ଣ, ଆପଣ କେଉଁ ଆୟୁର୍ବେଦ ଡକ୍ଟରକୁ ଦେଖେଇଲେ, ଆପଣ କେଉଁ ସ୍ପେଶିଆଲିଷ୍ଟକୁ ଦେଖେଇଲେ, ବିଭିନ୍ନ ଜିନିଷ ଡିପେଣ୍ଡ କରୁଛି। ଲାଇକ୍ ଆଜିକାଲି ଦେଖୁଥିବେ, ଗାଁ ଗହଳିରେ ବହୁତ ମାନେ ଆୟୁର୍ବେଦ ବେଶ ଧାରଣ କରିଥିବା ବିଭିନ୍ନ ପ୍ରକାର ଲୋକ ଘୁରି ବୁଲୁଛନ୍ତି, ଯେଉଁମାନେ କି ଆୟୁର୍ବେଦ ଚିକିତ୍ସାର ବଦନାମ କରୁଛନ୍ତି, ଯେଉଁଟା ତାଙ୍କୁ ଆୟୁର୍ବେଦ ଚିକିତ୍ସା ବିଷୟରେ କିଛି ଜଣା ନାହିଁ। ଛୋଲା ବାବା। ଛୋଲେ ବାବା, ସେମାନଙ୍କୁ ଯେଉଁ ଯାଇକି ଦେଖାଉଛନ୍ତି, ତ ଲୋକମାନଙ୍କ ପାଖରେ ଯେଉଁ ନେଗେଟିଭିଟି ରହୁଛି ଯେ ନାଇଁ, ମୋର ଆୟୁର୍ବେଦ ଚିକିତ୍ସାରେ ଭଲ ହେଲା ନାହିଁ କିମ୍ବା ମୁଁ ଏ ଔଷଧ ଖାଇଲି, ମୋର ଏଇଟା ଏଇ ଜଡ଼ିବୁଟି ନା ହେଲା, ତା ନା ଆୟୁର୍ବେଦ। ଆୟୁର୍ବେଦ ଦେଇଦେଲେ। ତେଣୁ ତା ଫଳରେ ପ୍ରୋବ୍ଲେମଟା କ'ଣ ହେଉଛି ନା ଆମ ଆୟୁର୍ବେଦ ବଦନାମ ହେଉଛି। ତେଣୁ ମୁଁ ପ୍ରଥମ କରି ଏଇ କଥା କହି ରଖିବି ଯେ ଆମେ ବି ଗୋଟେ ଏକଦମ 5.5 ବର୍ଷ ପାଠ ପଢ଼ୁଛୁ, ତାପରେ 3 ବର୍ଷ ପିଜି କରୁଛୁ, ସୁପର ସ୍ପେଶାଲାଇଜେସନ୍ ଆମେ ପୁଣି 2 ବର୍ଷ କରୁଛୁ। ତେଣୁ ଯେଉଁ ଡାକ୍ତର ପାଖକୁ ଯାଉଛନ୍ତି, ସେ ଜଣେ କ୍ୱାଲିଫାଏଡ଼ ଡକ୍ଟର ହେଇଥିବା ଦରକାର। ପୁଣି କେଉଁ ଡିପାର୍ଟମେଣ୍ଟ ଆପଣ ଚୁଜ୍ କରୁଛନ୍ତି। ସପୋଜ୍ ଏମିତି ବାହାରେ ବହୁତ ଲୋକ ଅଛନ୍ତି, ଗୋଟେ ମେଡ଼ିସିନାଲ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଆର୍ଥରାଇଟିସ୍ ଅଛି କିମ୍ବା ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆପଣ ଗୋଟେ ଜେନେରାଲ ମେଡ଼ିସିନ ଲୋକ ପାଖକୁ ଯିବେ। ସିଏ କ'ଣ କଲା ନା ଗୋଟେ ରାସ୍ତା କଡ଼ରେ ବିକ୍ରି କରୁଛି, ଦେଖୁଥିବେ ମାଇକ୍ରେ ଡାକୁଛନ୍ତି, "ଆଜ୍ଞା, ମଧୁମେହ ନାଶକ, ଚର୍ମ ରୋଗ ନାଶକ, ଥଣ୍ଡା ନାଶକ।" ଆପଣ ତା ପାଖରୁ ମେଡ଼ିସିନ ଖାଇଲେ ତ is not at all qualified doctor, ତ କ'ଣ ଅବସ୍ଥା ହେବ? ତେଣୁ ଏଇସବୁ ଜିନିଷ କରିବା ଦ୍ୱାରା ଲୋକମାନଙ୍କ ଭିତରେ କ'ଣ ହେଇଛି ନା ଆୟୁର୍ବେଦ ପ୍ରତି ଗୋଟେ ବ୍ୟାଡ଼ ଇମ୍ପ୍ରେସନ୍ ହେଇଛି ବା ଖରାପ ଇମ୍ପ୍ରେସନ୍ ହେଇଛି ଯେ ଏଇଟା କିଛି ନୁହଁ। କିନ୍ତୁ ସେଇ ବହୁତ ଲୋକ ଅଛନ୍ତି ଯେଉଁମାନେ ଆମ ପାଖକୁ ଆସୁଛନ୍ତି, କିଛି ଯେଉଁଟା ଆପଣ କହିଲେ ଯେ ଲାଷ୍ଟ ଷ୍ଟେଜ୍ରେ ଆସୁଛନ୍ତି, it's true. ସବୁଆଡ଼େ ଫେଲିୟର ହେଇଗଲା ପରେ ଆମ ପାଖକୁ ଆସୁଛନ୍ତି, ଏଇଟା ଠିକ୍ କଥା। ତା ସହିତ ବହୁତ ଲୋକ ଅଛନ୍ତି ଯେଉଁମାନେ ରିଏଲି ଆୟୁର୍ବେଦକୁ ଜାଣିଛନ୍ତି। ସେ ଲୋକ ଆମ ପାଖକୁ ଆସୁଛନ୍ତି ଏବଂ ସେମାନେ କନସର୍ନ ସ୍ପେଶାଲିଷ୍ଟ ପାଖରେ ପହଞ୍ଚୁଛନ୍ତି। ଆସିକି ରିସେପସନ୍ରେ ପଚାରୁଛନ୍ତି, "ସାର୍, ଆପଣଙ୍କର ଡାଇବେଟିସ୍ କିଏ ଟ୍ରିଟମେଣ୍ଟ କରୁଛନ୍ତି? ଆପଣଙ୍କ ନ୍ୟୁରୋଲୋଜି କିଏ ଦେଖୁଛନ୍ତି? ଆପଣଙ୍କର ଅର୍ଥୋପେଡ଼ିକ୍ କେସେସ୍ କିଏ ଦେଖୁଛନ୍ତି?" ସେମିତି ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ ରିଏଲ୍ ଗାଇଡ଼ଲାଇନ୍ ପାଉଛନ୍ତି ଏବଂ ବେଷ୍ଟ ଟ୍ରିଟମେଣ୍ଟ ନେଇକି ଏଠୁ ସେମାନେ ଯାଉଛନ୍ତି। ମୁଁ କହିବି, ଶ୍ରୀ ଶ୍ରୀ ଆୟୁର୍ବେଦିକ ହସ୍ପିଟାଲକୁ ଆପଣ ଆସନ୍ତୁ। ଆଣ୍ଡ ଅଲରେଡ଼ି ଏଇଟା ଏତେ ବଡ଼ ହସ୍ପିଟାଲ, ସବୁ ପ୍ରକାର ଚିକିତ୍ସା ଏଇଠି ଅଛି। ତ ଏଇଠିକି ଆସିଗଲେ ଆପଣ, ମୁଁ ଭାବୁଛି, ୱାନ୍ ଷ୍ଟପ୍ ସଲ୍ୟୁସନ୍ ସେଇଠି। ଡେଫିନେଟଲି। କାହିଁକି ନା ତା କାରଣ ଅଛି। ଦେଖନ୍ତୁ, ଆମ ପାଖକୁ ଯେଉଁଟା ଆମେ ଡିସ୍କସନ୍ ଏବେ କଲୁ, ଆଇଦର ଲୋକ ଭଲ ହେଉନାହିଁ, ଲାଷ୍ଟ ଷ୍ଟେଜ୍ରେ ଆସୁଛି, ନହେଲେ ଯିଏ ଆୟୁର୍ବେଦକୁ ଲଭ୍ କରୁଛି ବା ଭଲ ପାଉଛି, ସେ ଲୋକ ଆସୁଛି। କିଛି ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ଭାଇ, ମୋତେ ମେଡ଼ିସିନ କିଛି ଭବିଷ୍ୟତରେ ଖାଇବାର ନାହିଁ, ମୋ ଘରେ ସମସ୍ତଙ୍କୁ ଡାଇବେଟିସ୍ ହେଇଗଲାଣି, ମୋର ସମସ୍ତଙ୍କୁ ବ୍ଲଡ଼ ପ୍ରେସର ହେଇଗଲାଣି, ବା ମୋତେ କେମିତି ନ ହେବ, ସେଥିପାଇଁ ମୋତେ ଗୋଟେ ପ୍ରିକସନ୍ ନେବି। ଆଉ ସେ ପ୍ରିକସନ୍ ତ ଅଲଗା ସାଇନ୍ସରେ କିଛି ବି ନାହିଁ ନା, ସେଇଟା କେବଳ ଆୟୁର୍ବେଦ ଚିକିତ୍ସାରେ ହିଁ ଅଛି। ତେଣୁ ସେଥିପାଇଁ ଆମେ କ'ଣ କରୁଛୁ, ବେସିକାଲି ଦୁଇଟା ଚିକିତ୍ସା ଦେଉଛୁ, ଯେଉଁଟା ଆମର ଆୟୁର୍ବେଦର ମୂଳ ସୂତ୍ର, ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣ ଆତୁରସ୍ୟ ବିକାର ପ୍ରଶମନଂ ଚ। ୟାର ଅର୍ଥ, ଯିଏ ସୁସ୍ଥ, ତାର ସୁସ୍ଥତା ଆମେ ବଜେଇକି ରଖିବୁ, ତା ପାଇଁ ଆମେ ଟ୍ରିଟମେଣ୍ଟ ଦେଉଛୁ। ଆଉ ଯିଏ ରୋଗୀ, ତାକୁ ବି ଆମେ ଚିକିତ୍ସା କରିବୁ। କିନ୍ତୁ ଏଇଠି ଗୋଟେ ପିକୁଲିଆରିଟି ଆୟୁର୍ବେଦର ଅଛି ଯେ ଆକ୍ଚୁଆଲି ଆମେ କ'ଣ ଚିକିତ୍ସା ଦେଉଛୁ। ଆମର ଚିକିତ୍ସା ମାନେ ଆମେ ସବୁବେଳେ ବୁଝୁ କ'ଣ, ଜ୍ୱର ହେଲା, ତାକୁ ଗୋଟେ ଜ୍ୱର ଟ୍ୟାବଲେଟ୍ ଦେଇକି ଭଲ କରିଦିଅ, ପେଟ ବଥା ହେଲା, ତାକୁ ଗୋଟେ ପେଟ ବଥା ଟ୍ୟାବଲେଟ୍ ଦେଇ ଭଲ କରିଦିଅ। ନା, ଆମର ସେଇଟା ନୁହଁ। ଆମେ କ'ଣ କରୁ, ଲୋକର ଯେଉଁ ରୋଗର ରୁଟ୍କୁ ଆମେ ଦେଖୁ, ତାର ମୂଳକୁ ଦେଖୁ, ଆଉ ସେଇ ଅନୁସାରେ ଆମେ ଚିକିତ୍ସା କରୁ। ଯେମିତି ମାନେ ମନେକର ଧରନ୍ତୁ, ଏବେ ଯେମିତି ଲୋକଙ୍କର ଗୋଟେ ପ୍ରାଇମ୍ ସମସ୍ୟା ଏସିଡିଟି, ବ୍ଲୋଟିଂ, ଗ୍ୟାଷ୍ଟ୍ରିକ୍, ଯଦି ସେଇଟା ଜଣଙ୍କର ହେଇଛି ବା ବାକି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ସେଇଟା ତାର ରୁଟ୍ କଜ୍ କେମିତି କ'ଣ ଜଣାପଡ଼ିବ? ହଁ, ଡେଫିନେଟଲି। ଏଇଟା ତ ସବୁଠୁ ମାନେ ଯଦି ମୁଁ କହିବି, ଆଜିକା ଡେଟ୍ରେ ମୋର ତ ନମ୍ବର ଅଫ୍ ପେସେଣ୍ଟସ୍ କେବଳ ସେଇଆ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ପ୍ରୋବ୍ଲେମ୍। ୟେସ୍। ମୋର ନମ୍ବର ଅଫ୍ ପେସେଣ୍ଟସ୍। ଆଉ ସେଇଥିରେ ଆମେ କ'ଣ କରୁଛୁ ନା ଯେଉଁଟା ଆପଣଙ୍କର ବ୍ଲଟିଂ ହେଲା, ଗ୍ୟାଷ୍ଟ୍ରାଇଟିସ୍ ହେଲା, ଏସିଡ଼ିଟି ହେଲା, ଲୋକ କହିବେ ଯେ ଏବେ ରିସେଣ୍ଟଲି ମୋର ଆଇପିଡ଼ିରେ ଆଡ଼ମିସନ୍ ବି ଅଛନ୍ତି, 4 ଇୟର୍ସ ହେଲା ତାର ରିଫ୍ଲକ୍ସ ଇସୋଫେଜାଇଟିସ୍ ହେଉଛି। ଯାହା ଖାଉଛି, ସେଇଟା ଏସିଡ୍ ସହିତ ବାହାରି ଆସୁଛି, ଦାନ୍ତ ପାଟି ଖଟା ହେଇଯାଉଛି, ଛାତି ଜଳୁଛି, ମୁଣ୍ଡ ବୁଲଉଛି, ମୁଣ୍ଡ ବିନ୍ଧା ହେଉଛି। ତ ସେଇଥିପାଇଁ ଆମେ କ'ଣ କହୁଛୁ ଯେ ଏୟାର ଆପ୍ରୋଚ୍ ଆମେ କେମିତି କରୁଛୁ, ଯେଉଁଥିପାଇଁ ସେଇ ୟାର ଆପ୍ରୋଚ୍ ହିସାବରେ ହିଁ ମୋ ଡିପାର୍ଟମେଣ୍ଟର ନାଁ, ଯେଉଁଟା ମୁଁ ଆପଣଙ୍କୁ କହିଲି କାୟ ଚିକିତ୍ସା। କାୟ ମାନେ ମୁଁ ଆପଣ ଶରୀର କହିଲି, ଗୋଟେ ସମସ୍ତେ ବୁଝିଲା ଭଳିଆ ମୁଁ ଗୋଟେ ଶରୀର କହିଲି। କିନ୍ତୁ ପ୍ରକୃତରେ କାୟର ଆକ୍ଷରିକ ଅର୍ଥ ହେଉଛି କାୟ ନାମ ଅଗ୍ନି, ଅଗ୍ନିର ଚିକିତ୍ସା। ଜଠାଗ୍ନି। ଜଠରାଗ୍ନି, ୟେସ୍। ଯେମିତି ଆମେ ବାହାରେ ଦେଖୁଛୁ, ନିଆଁ ଲାଗିଯାଉଛି, କ'ଣ ହେଉଛି? ଜଳି ଯାଉଛି, ଲୋକ ମରିଯାଉଛନ୍ତି। ସେମିତି ଆମ ଭିତରରେ ବି ଗୋଟେ ଅଗ୍ନି ଅଛି। ମାନେ ଆମେ ବେସିକାଲି ଯଦି ଟିକେ ଭିତରକୁ ଯିବା, ତାହେଲେ ଆମେ 13 ପ୍ରକାର ଅଗ୍ନି ଅଛି। ଗୋଟେ ହେଉଛି ଜଠରାଗ୍ନି, ଯିଏ ହେଉଛି ମୁଖ୍ୟ ଅଗ୍ନି। ଆଉ ହେଉଛି କ'ଣ, ସପ୍ତ ଧାତୁ ଅଗ୍ନି। ସାତଟା ଧାତୁ ଅଗ୍ନି ଆମ ଭିତରେ ଅଛି, ଯେଉଁଟାକି ସେ ଧାତୁ ଅଗ୍ନି ଯଦି ଆମେ ଠିକ୍ ରହିବ, ତାହେଲେ ଆମ ବଡ଼ିର ପୋଷଣ ଠିକ୍ ସେ ହେବ ଏବଂ ଆମ ଶରୀର ଠିକ୍ ରହିବ। ମାନେ ମୁଁ ଆମେ ଆସିବି metabolism ଆମେ ମେଟାବଲିଜିମ୍। ମୁଁ ଗ୍ୟାଷ୍ଟ୍ରାଇଟିସ୍ ପାର୍ଟକୁ ଆସୁଛି, ଧୀରେ ଧୀରେ ବୁଝେଇକି ମୁଁ ଗ୍ୟାଷ୍ଟ୍ରାଇଟିସ୍ ପାର୍ଟକୁ ଆସିବି। ଗ୍ୟାସ୍ ପ୍ରୋବ୍ଲେମ୍ ଯାହା ବି ହେଉଛି, ବ୍ଲଟିଂ ହେଉଛି, ମୁଁ ଆସିବି। ତ ସେ ଧାତୁ ଅଗ୍ନିର କାମ କ'ଣ ନା ଆମେ ଆମ ଶାସ୍ତ୍ରରେ ଅଛି ରସାଶ୍ରୁ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ଏଗୁଡ଼ା ହେଉଛି ଗୋଟେ ଗୋଟେ ଧାତୁ। ତ ଏ ଧାତୁର କାମ କ'ଣ? ରସ ଧାତୁ, ରସ ଧାତୁର କାମ କ'ଣ ନା, ରସ ଧାତୁ ଆପଣ ଦେଖିବେ ଆମ ବଡ଼ିରେ ଯେତିକି ଫ୍ଲୁଇଡ଼ ପାର୍ଟ ରହିଲା କିମ୍ବା ଆମ ବଡ଼ିରେ ଯେତିକି ଆପଣ ଦେଖୁଛନ୍ତି ଲସ୍ଚର, ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରୁଛି, that is maintain Bai ରସ ଧାତୁ। ଆଉ ରସ ଧାତୁର ତ ବହୁତ କାମ ଅଛି, ଯେଉଁଟାକି ଆପଣ ଆପଣଙ୍କର ହୃଦୟକୁ ବି ସେ ଯାଉଛି, ଯାହାଦ୍ୱାରା ଆପଣଙ୍କର ସେ ବି ମେଣ୍ଟେନ୍ ହେଉଛି। ରକ୍ତ ଧାତୁ ଅଛି, ଯେଉଁଟା ହେଉଛି ବ୍ଲଡ଼। ମାଂସ ଧାତୁ, ମସଲ୍ ଟିସ୍ୟୁ। ମେଦ, ଆଡ଼ିପସ୍ ଟିସ୍ୟୁ ବା ଫ୍ୟାଟ୍। ଅସ୍ଥି, ବୋନ୍। ମଜ୍ଜା, ବୋନ୍ ମ୍ୟାରୋ। ଶୁକ୍ର, ସିମେନ୍। ଏ ଏତିକି ଧାତୁ ରହିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁଟାକି ଆମ ପ୍ରୋଜେନି ପାଇଁ, ଗୋଟେ ଭଲ ସୁସ୍ଥ ଛୁଆଟେ ଜନ୍ମ ହେବ, ସେଥିପାଇଁ ଆମର ଯେମିତି କହୁଛୁ ଓଭମ୍ ଆଉ ଆପଣଙ୍କ ସ୍ପର୍ମାଟୋଜୋଆ ମିକ୍ସ ହେଲେ ହେଉଛି, ସେଇଟାକୁ ଆମେ କହୁଛୁ ଶୁକ୍ର ଶୋଣିତ, ଯେଉଁଟା ସେଇ ରସଧାତୁର ଉପଧାତୁ ଭାବରେ ଆପଣ ଆମେ ରସଧାତୁର ଉପଧାତୁ ହେଉଛି ଆପଣଙ୍କର ଆର୍ତ୍ତବ। ସେଇ ଆର୍ତ୍ତବ ଯଦି ବା ରସଧାତୁ ଯଦି ଠିକ୍ ରହିଲା, ଠିକ୍ ଆର୍ତ୍ତବ ହେବ। ଠିକ୍ ଆର୍ତ୍ତବ ହେଲେ ଠିକ୍ ଓଭମ୍ ହେବ। ଆଉ ଏପଟୁ ଯଦି ଶୁକ୍ର ଠିକ୍ ରହିଲା, ତାହେଲେ ଗୋଟେ ଭଲ ଶୁକ୍ର, ଆଉ ଯଦି ଭଲ ଶୋଣିତ ବା ଓଭମ୍ ଠିକ୍ ହେଲା ବା ଆର୍ତ୍ତବ ଠିକ୍ ହେଲା, ତାହେଲେ ଗୋଟେ ଭଲ ସଂସ୍କାରୀ ଆଉ ଗୋଟେ ହେଲ୍ଦି ବେବି। ୟେସ୍। ତ ମୋ କହିବା କଥା ହେଉଛି, ଜଠରାଗ୍ନି ରହିଲା, ସାତଟା ଧାତୁ ଯେଉଁ ମୁଁ କହିଲି, ତାକୁ କଣ୍ଟ୍ରୋଲ କରିବା ପାଇଁ ଅଗ୍ନି ବି ରହିଲା। ତାହେଲେ ହେଇଗଲା ଏଠି ଆମର ସାତ, ଇଏ ହେଲା ଗୋଟେ ଆଠ ହେଲା। ଆଉ ହେଉଛି କ'ଣ ନା ପଞ୍ଚଭୂତାଗ୍ନି ରହୁଛି। ପଞ୍ଚଭୂତାଗ୍ନି କ'ଣ ନା, ଯେଉଁଟା ଆମେ ଯାହା ବି ଖାଦ୍ୟ ଖାଉଛୁ, ସେସବୁ ପଞ୍ଚଭୂତାତ୍ମକ ଆହାର ଖାଇଛୁ। ସବୁ ଖାଦ୍ୟରେ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀର ସାଙ୍ଗଠନିକ ଇନଭଲଭମେଣ୍ଟ ରହୁଛି। ତେଣୁ ସେଇଟା ମିଶିଲେ ହେଉଛି କ'ଣ, 13ଟା ଅଗ୍ନି ହେଉଛି। ଏବଂ ଏଇ 13ଟା ଅଗ୍ନି ଯଦି ଠିକ୍ ଭାବରେ ରହିବ, ତାହେଲେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ଭାବରେ ରହିବ। ତେଣୁ ଯେକୌଣସି ଗ୍ୟାସ୍ ପେସେଣ୍ଟ ଆସିଲେ, ତାମାନେ ଗୋଟେ ବି ଯଦି ଅଗ୍ନି ଏପଟ ସେପଟ ହେଲା, ତାହେଲେ ଆପଣଙ୍କର ସବୁ ଗଡ଼ବଡ଼ ହେଇଯିବ। ଲୋକ ଆସୁଛନ୍ତି, କହୁଛନ୍ତି ମୁଁ ଶୁଷ୍କ ହେଇଯାଉଛି, ମୁଁ ପତଳା ହେଇଯାଉଛି, ମୋର ଦେହରେ କିଛି ଆଜ୍ଞା ଲାଗୁନାହିଁ, ମୁଁ ଯାହା ଖାଉଛି ଏଜ୍ it is ସେଇଟା ଝାଡ଼ାରେ ବାହାରି ଯାଉଛି। ତାର କାରଣ ହେଉଛି ଅଗ୍ନି। ତେଣୁ ଏ ସମସ୍ତ ଅଗ୍ନିର ମୁଖ୍ୟ ଅଗ୍ନି ହେଉଛି ଜଠରାଗ୍ନି। ଆମେ ସେଇଥିପାଇଁ ଜଠରାଗ୍ନିକୁ ଫାଷ୍ଟ ଫୋକସ୍ କରୁ ଏବଂ ସେଇ ଅନୁସାରେ ମୋ ଡିପାର୍ଟମେଣ୍ଟର ନାଁ ହେଇଛି କାୟ ଚିକିତ୍ସା। କାୟ ନାମ ଅଗ୍ନି। ଅଗ୍ନିକୁ ଆମେ ପ୍ରଥମେ ସଂରକ୍ଷଣ କରୁ। ତେଣୁ ପ୍ରଶ୍ନ ଆସିଲା ବର୍ତ୍ତମାନ ଯେ ଯଦି ଗ୍ୟାସ୍, ଏସିଡ଼ିଟି ଲୋକ ଆମ ପାଖକୁ ଆସିଲା, ତେଣୁ ଅଗ୍ନିର ସଂରକ୍ଷଣ ଆମେ କେମିତି କରୁଛୁ ବା ଅଗ୍ନିକୁ ଇଏ କରୁଛୁ? ହଁ, ସେ ଜାଗାରେ ଆମେ କ'ଣ କରୁଛୁ ନା, ଆମର ବେସିକାଲି ଆମାଶୟରେ ମୁଖ୍ୟତଃ ରହିଲା ଜଠରାଗ୍ନି, ଆଉ ଗୋଟେ ପାଚକ ପିତ୍ତ ରହିଲା, କ୍ଲେଦକ କଫ ରହିଲା, ସମାନ ବାୟୁ ରହିଲା। ଏତିକି ଜିନିଷ ଯଦି ଠିକ୍ ଭାବରେ ଆମାଶୟରେ କାମ କରିବେ, ତାହେଲେ ଆପଣ ଜାଣିବେ ଆମେ ଯାହା କିଛି ଖାଦ୍ୟ ଖାଇବୁ, ଠିକ୍ ଭାବରେ ପାଚନ ପ୍ରକ୍ରିୟା ହେବ। ଏବଂ ଠିକ୍ ଭାବରେ ପାଚନ ପ୍ରକ୍ରିୟା ଯଦି ହେବ, ତାହେଲେ ଆମର ଠିକ୍ ଭାବରେ ଏଇ ଯେଉଁ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର ଠିକ୍ ଭାବରେ ତିଆରି ହେବ। ତେଣୁ ଆମର ଦେହ ବି ପୋଷଣ ଠିକ୍ସେ ହେବ। ଆମକୁ କୌଣସି ପ୍ରକାର ଗ୍ୟାସ୍ ସମସ୍ୟା ବା ଆମର ଏସିଡ଼ିଟି ସମସ୍ୟା ବା ବ୍ଲୋଟିଂ, ଏ ଜିନିଷ ସବୁ ହେବ ନାହିଁ। ତାର ଆମେ ଟ୍ରିଟମେଣ୍ଟ ଆକ୍ଚୁଆଲି କ'ଣ କରୁଛୁ? ଫାଷ୍ଟ ଅଗ୍ନିକୁ ଆସେସ୍ କରିବା ପାଇଁ ଆମ ପାଖରେ ବିଭିନ୍ନ ପାରାମିଟର ଅଛି ଯେ ଆପଣ ଗୋଟେ ଗ୍ୟାସ୍ ସମସ୍ୟା ନେଇକି ଆସିଲେ, ଆପଣ ଗୋଟେ ଏସିଡ଼ିଟି ସମସ୍ୟା ନେଇକି ଆସିଲେ, ସେ ଗୋଟେ ବ୍ଲୋଟିଂ ନେଇକି ଆସିଲା, କହୁଛି ଯେ ମୁଁ ଯାହା ଖାଉଛି, ମୋତେ ଲାଗୁଛି ସକାଳୁ ଖାଇଲି, ରାତି ପର୍ଯ୍ୟନ୍ତ ସେମିତି ଷ୍ଟମାକ୍ରେ ପଡ଼ିକି ରହିଛି। ମୁଁ ସାର୍ ଯାହା ଖାଉଛି, ମୋତେ ବାନ୍ତି ହେଉଛି ସବୁବେଳେ। ମୁଁ ଯାହା ଖାଉଛି, ମୋର ଖାଇବାଟା ଜଣେ ଜଣେ କୁହନ୍ତି ନାକ ପାଖକୁ ଉଠିକି ଆସିଲା। ନାକ ପାଖକୁ ଉଠି ଆସିଲା। ଜଳା ଜଳେ। ଏକ୍ଜାକ୍ଟଲି। ତ ମୁଁ ଯେଉଁ କହିଲି, ଆମର ଆମାଶୟରେ ଯେଉଁ ରହୁଛି ବାୟୁ ରହୁଛି, ସମାନ ବାୟୁ। ସମାନ ବାୟୁର ଏଠି ଫଙ୍କସନ୍ ଠିକ୍ସେ ହେଉନାହିଁ, ପାଚକ ପିତ୍ତର ଠିକ୍ସେ ଫଙ୍କସନ୍ ହେଉନାହିଁ। ତେଣୁ ଆମେ ସମାନ ବାୟୁ, ପାଚକ ପିତ୍ତ ଏଇଟାକୁ ଠିକ୍ କରିବା ପାଇଁ ମେଡ଼ିସିନ୍ ଦେଉଛୁ। ଲାଇକ୍ ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଖାଲି ନେଉଛି। ସପୋଜ୍ ବେସିକାଲି ଆମେ ଏଇ ଜାଗାରେ କ'ଣ ଟ୍ରିଟମେଣ୍ଟ ଦେଉ? ସମାନ ବାୟୁ, ପାଚକ ପିତ୍ତ ବା କ୍ଲେଦକ କଫ, ୟାକୁ ମେଣ୍ଟେନ୍ କରିବା ପାଇଁ ଆମେ କ'ଣ କରୁ? ଦୀପନ, ପାଚନ, ବିରେଚନ ଚିକିତ୍ସା ଦେଉ। ଏଗେନ୍ କ୍ୱେଶ୍ଚନ୍ ଅଛି, ଦୀପନ, ପାଚନ ଆଉ ବିରେଚନ ଚିକିତ୍ସା। ଅଫକୋର୍ସ, ଆମ ପାଇଁ ତ ନୂଆ ହିଁ। ମାନେ ଏଇଟା ଆୟୁର୍ବେଦ ସାଇନ୍ସ is show vast. ମୁଁ ମୂଳରୁ କହୁଛି, ସଂସ୍କୃତରୁ ଅରିଜିନ୍। ଦୀପନ ପାଚନ ଔଷଧ କ'ଣ? ତା ଏମିତି ଗୋଟେ ଔଷଧ ଦେବା, ଯେଉଁ ଅଗ୍ନିଟା ତାର ବିକୃତ ହେଇକି ଗୋଟେ ହାଇପର ଆକ୍ଟିଭିଟି ହେଇଛି, ସେଇଟା ଗୋଟେ ସମ ଅବସ୍ଥାକୁ ଆଣିବ, କଣ୍ଟ୍ରୋଲ ଆଣିବ। ସେ ଜାଗାରେ ଆମେ ଦୀପନ ପାଚନ ଚିକିତ୍ସା ଦେଉଛୁ। ଆଉ ବିରେଚନ କ'ଣ ନା, ଯେଉଁ ଅଗ୍ନିଟା ତାର ଏଇସବୁ ଗୋଟେ ଖରାପ କଣ୍ଡିସନ୍ ଆସିକି, ବିକୃତ ଅବସ୍ଥାକୁ ଆସିକି, କିଛି ଦିନ ପରେ ସେ ଯେଉଁ ଆମ ଫର୍ମେସନ୍ କରିଛି ବା ଆପଣଙ୍କର ଟକ୍ସିନ୍ ଫର୍ମେସନ୍ କରିଛି, ଆମେ ସେଇ ଜାଗାରେ ତାକୁ ଅନୁଲୋମନ କରିବୁ ବା ବିରେଚନ କରିବୁ, ମାନେ ତାକୁ ତଳକୁ ଡାଉନୱାର୍ଡ଼ ନେବୁ। କାହିଁକି ନା ଆପଣଙ୍କର କ'ଣ ଏସିଡ଼ିଟିର ହୁଏ କ'ଣ, ଅପୱାର୍ଡ଼ ମୁଭମେଣ୍ଟ ହୁଏ। ଆମେ ତାକୁ ଅନୁଲୋମନ ଔଷଧ ଦେଇକି ତାକୁ ଡାଉନୱାର୍ଡ଼ କରିବୁ। ସେ ଜାଗାରେ ଆମେ ବହୁତ ଔଷଧ ଚୁଜ୍ କରୁଛୁ। ଆମେ ସେ ଜାଗାରେ ଗୋଟେ ଅଭ୍ର ରସାୟନ ଦେଉଛୁ, ସେ ଜାଗାରେ ଆମେ ପ୍ରବାଳ ପିଷ୍ଟି ଦେଉଛୁ, ଅବିପତ୍ତିକର ଚୂର୍ଣ୍ଣ ଦେଉଛୁ, ଆମେ ଅଭୟାଦି ମୋଦକ ଦେଉଛୁ। ତ କଣ୍ଡିସନ୍ ହେଉଛି, ମୋ କଥା ଶୁଣିକି ରୋଗୀ କେବେ ବି ମେଡ଼ିସିନ୍ ନେବେ ନାହିଁ। କାହିଁକି? Because ସାର୍ଙ୍କ ପାଖକୁ ଆସିବେ, କଥା ହେବେ ଆଣ୍ଡ ପ୍ରୋବ୍ଲେମ୍ ସେୟାର କଲା ପରେ ହିଁ ନେବେ। କାହିଁକି ନା ଅଗ୍ନିଟାକୁ ଆମେ ଆସେସ୍ କରିବୁ। ବାହାରେ ଯେମିତି ଆମେ ନିଆଁ ଦେଖୁଛୁ, ଶରୀର ଭିତରେ ବି ସେଇ ଅଗ୍ନି ଅଛି। ତାକୁ ଆସେସ୍ କରିବ କେବଳ ଡାକ୍ତର ଯିଏ ପାଠ ପଢ଼ିଥିବ। ତାକୁ ଆସେସ୍ କଲା ପରେ ହିଁ ଆମେ ତାକୁ ଟ୍ରିଟମେଣ୍ଟ ଦେବୁ ଏବଂ ରୋଗୀ 100% ଠିକ୍ ହେବ, 100%। ଆଣ୍ଡ ସେମିତି ଠିକ୍ ବି ହେଇଛନ୍ତି। ଆଣ୍ଡ ମୁଁ ଚାହିଁବି କି ଯେତେବେଳେ ଆପଣ ଶ୍ରୀ ଶ୍ରୀ ୟୁନିଭର୍ସିଟି ଆସୁଛନ୍ତି, ସ୍ପେଶାଲି ଆୟୁର୍ବେଦିକ ହସ୍ପିଟାଲ, ଯଦି ଆପଣଙ୍କର ପେଟ ଜନିତ କିଛି ବି ରୋଗ ଅଛି, ଡକ୍ଟର ସଞ୍ଜୀବ ଅଛନ୍ତି। ସାର୍, ଏ ତ ନ୍ୟୁମରସ୍ କେସେସ୍ ଆପଣ ଥିବେ। ବର୍ତ୍ତମାନ ଲୋକ ପୁଣି ଥରେ ଆୟୁର୍ବେଦିକକୁ ଫେରୁଛନ୍ତି, କିନ୍ତୁ ମୋର ଏଇଟା ଗୋଟେ ପ୍ରଶ୍ନ ରହିବ, ଯେହେତୁ ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ, ରିଲ୍ସ ଦେଖିକି ସେମାନେ ତାକୁ ଯେତେବେଳେ ଆପ୍ରୋଚ୍ କରୁଛନ୍ତି, ଲାଇଫଷ୍ଟାଇଲରେ ୟୁଜ୍ କରୁଛନ୍ତି, ସେଟା ବେଳେବେଳେ ଅନହେଲ୍ଦି ହେଇଯାଉଛି, ସେଟା ସେମାନଙ୍କୁ ଗୋଟେ ବାଉନ୍ସ ବ୍ୟାକ୍ ହେଇଯାଉଛି। ତ ଲାଷ୍ଟ କ'ଣ କହିବେ ସମସ୍ତେ? ଲାଷ୍ଟରେ ଏହା ରହିବ ଯେ ଆମେ ସବୁ ରୋଗର ଯେମିତି କାରଣ ରହୁଛି ଷ୍ଟ୍ରେସ୍ ବା ଚିନ୍ତା, ମୋର ଲାଷ୍ଟ ଏଇଟା ମେସେଜ୍ ରହିବ। ତେଣୁ ଚିନ୍ତା ହେଉଛି ସବୁ ରୋଗର କାରଣ ନମ୍ବର ୱାନ୍। ଯଦି ଆପଣ ଚିନ୍ତାରେ ରହିଲେ, ଆପଣଙ୍କର ଦିନଚର୍ଯ୍ୟା ଏବଂ ରାତ୍ରିଚର୍ଯ୍ୟା ଏବଂ ଋତୁଚର୍ଯ୍ୟା ଏବଂ ଆପଣଙ୍କର ଆହାର ଏବଂ ଆପଣଙ୍କର ବିହାର ସବୁ ଗଡ଼ବଡ଼ ହେଇଯିବ। ଆପଣ ଯଦି ଚିନ୍ତାରେ ଥିବେ, କେବେ ବି ଠିକ୍ ସମୟରେ ଲଞ୍ଚ ନେଇପାରିବେନି। ଆପଣ ଚିନ୍ତାରେ ଥିଲେ କେବେ ବି ଆପଣଙ୍କର ଠିକ୍ ସମୟରେ ଆପଣ ଡିନର୍ ନେଇପାରିବେ ନାହିଁ, ଆପଣ ବ୍ରେକଫାଷ୍ଟ ନେଇପାରିବେ ନାହିଁ, ଶୋଇପାରିବେନି। ତେଣୁ ପ୍ରଥମ କଥା ହେଉଛି ଆପଣଙ୍କର ଚିନ୍ତାକୁ ଦୂରୀଭୂତ କରିବେ, ନମ୍ବର ୱାନ୍। ନମ୍ବର ଟୁ ହେଉଛି କ'ଣ? ରୋଗଶ୍ଚ ଆହାର ସମ୍ଭବ। ଏ ସମସ୍ତ ରୋଗର କାରଣ ହେଉଛି ଆହାର। ଆମେ ଆହାରକୁ ଠିକ୍ ରଖିବା। ସେଥିପାଇଁ ଆମେ କ'ଣ କରିବା? ଆମର ବ୍ରେକଫାଷ୍ଟ, ସକାଳର ଖାଦ୍ୟ, ଲଞ୍ଚ ସମୟର ଖାଦ୍ୟ, ଡିନର ସମୟର ଖାଦ୍ୟ ଏବଂ ସମୟ, ତାକୁ ଆମେ ଟିକେ ଧ୍ୟାନ ଦେବା। କ'ଣ ଧ୍ୟାନ ଦେବା, ମୁଁ ଖାଲି ସର୍ଟରେ କହିଦେଉଛି। ବ୍ରେକଫାଷ୍ଟ ସମୟରେ ଆମର ବେଷ୍ଟ ଖାଦ୍ୟ ରହିବ, ଯେକୌଣସି ବି ରୋଗ ହେଉ, ମୁଦ୍ଗ ଜୁସ। ମୁଦ୍ଗ ଜୁସ କ'ଣ? ଆଜିକାଲି ସବୁ ଲୋକମାନଙ୍କର ବ୍ରିଟିଶ କଲଚର୍ ହେଇଗଲାଣି, ମୁଁ ଟିକେ ସ୍ପ୍ରାଉଟ୍ ଖାଇଦେବି। ଏ ସ୍ପ୍ରାଉଟ୍ଟା ତ ବ୍ରିଟିଶ କଲଚର୍ କେଉଁ ଥିଲା? ସ୍ପ୍ରାଉଟ୍ ଆମ ଶାସ୍ତ୍ରରେ ଅଛି? ଆମ ଅଜା ଜେଜେବାପା କାଳରେ ଆମେ ସ୍ପ୍ରାଉଟ୍ ଖାଉଥିଲୁ? ଆମେ ସେତେବେଳେ କ'ଣ କରୁଥିଲୁ? ଗାଁରେ ଯେଉଁ ଚାଷ ଜମିରେ ଯେଉଁ ମୁଗ ଫଳୁଥିଲା, ସେ ମୁଗକୁ ଆସୁଥିଲା, ସେ ମୁଗକୁ ସିଝା ହେଉଥିଲା। ସେ ମୁଗରେ ଟିକେ ଅଁଳା, ଟିକେ ଗୁଡ଼ ଆଉ ଯଦି ଯାହା ବି ଅଛି, ଟିକେ ନଡ଼ିଆ, ୟେସ୍, ସଇଁଧବ ଲୁଣ, ନଡ଼ିଆ ଫଡ଼ିଆ ମିଶେଇକି ଆମେ ତାକୁ ଖାଉଥିଲୁ। କିନ୍ତୁ ଆଜିକାଲି ଷ୍ଟ୍ରାଇକ୍ ଲାଇନ୍, ସ୍ପ୍ରାଉଟ୍ ଖାଇବ, ତା ସହିତ ଟିକେ କାକୁଡ଼ି, ଟିକେ tomato. It's British culture ନା? ରାତିରେ ଯେଉଁ ଆପଣଙ୍କର ରହିଲା ବ୍ଲାକ୍, ଯେଉଁଟା ଆମର କଳା ମୁଗ, ଗ୍ରୀନ୍ ମୁଗ ଯେଉଁଟା ରହିଲା, ସେଇଟାକୁ ରାତିରେ ପାଣିରେ ଭିଜେଇବେ। ସକାଳୁ ଉଠିକି ସେ ଯେଉଁ ଭିଜା ମୁଗଟାକୁ ଆଣିବେ, ତାକୁ ସିଝେଇବେ ବଢ଼ିଆକି। ସିଝେଇକି ତା ଦେହରେ ଟିକେ ଗୁଡ଼ ମିଶାଇବେ। ଡାଇବେଟିସ୍ ଲୋକେ ଭାବୁଥିବେ ଯେ ଆଚ୍ଛା, ଗୁଡ଼ ମିଶାଇ ଦେବେ, ମୋ ଡାଇବେଟିସ୍ ଭଲ ହେଇଯିବ। ଜମା ନୁହଁ। ଆପଣ ଅରିଜିନାଲ୍ ଗୁଡ଼ ନିଅନ୍ତୁ। ବିନା ଗୁଡ଼ରେ ବି ଖାଇପାରିବେ? ହଁ, ବିନା ଗୁଡ଼ରେ ବି ଖାଇପାରିବେ, କିନ୍ତୁ ଟେଷ୍ଟ ପାଇଁ ମୁଁ ଟିକେ କହୁଥିଲି। ଗୁଡ଼, ସଇଁଧବ ଲବଣ ମିଶାଇବେ। ପୁଣି ଆଜ୍ଞା, ବ୍ଲଡ଼ ପ୍ରେସର ରୋଗୀ କ୍ୱେଶ୍ଚନ୍ ଆସୁଥିବ, ସାର୍, ସଇଁଧବ ଲବଣ ଦେବେ, ଡାକ୍ତର ଆମ ବ୍ଲଡ଼ ପ୍ରେସର ବଢ଼େଇଦେବେ। ଭୁଲ କଥା। ସଇଁଧବ ଲବଣ କେବେ ବ୍ଲଡ଼ ପ୍ରେସର ବଢ଼ାଏନି, ଏଇଟା ରିସର୍ଚ୍ଚ ହେଇଯାଇଛି। ଆପଣଙ୍କର ଯେଉଁଟା ହ୍ୱାଇଟ୍ ସଲ୍ଟ ରହୁଛି, ସେଇଟା ବ୍ଲଡ଼ ପ୍ରେସର ବଢ଼େଇବ, ସଇଁଧବ ଲବଣ ବ୍ଲଡ଼ ପ୍ରେସର ବଢ଼େଇବ ନାହିଁ। ଆଉ ତା ସହିତ ଯଦି ଆପଣ ପାରୁଛନ୍ତି, କିଛି ଡ୍ରାଏ ଫ୍ରୁଟ୍ସ ମିଶାନ୍ତୁ। ଆପଣ ଯେଉଁ ଗ୍ରେପ୍ସ ମିଶାଇ ଦେଲେ, ଅଖରୋଟ ମିଶାଇ ଦେଲେ, ଆଲମଣ୍ଡ ମିଶାଇ ଦେଲେ, କାଜୁ ଟିକେ ମିଶାଇ ଦେଲେ, ମିଶାଇକି ତାକୁ ଗୋଟେ କଟୋରୀରେ ଆପଣ ନିଅନ୍ତୁ। ଏଇଟା ହେଉଛି ମୁଦ୍ଗ ଜୁସ୍, ଭେରି ହେଲ୍ଦି। ଦରକାର ନାହିଁ ଆଉ କିଛି ଖାଇବା ଦ୍ୱିପହରେ। ଆଉ ସକାଳ ବ୍ରେକଫାଷ୍ଟଟା ସବୁବେଳେ କ'ଣ, ଆପଣ ୱାକିଂ ଫାକିଂ ସବୁ ସାରିଦେବେ, ଯେଉଁଟା 30 ମିନିଟ୍ସର ଆମର ୱାକିଂ ରହିବ, ରେଗୁଲାର ୱାକିଂ ସାରି ସାରିଲା ପରେ ଆପଣ ବ୍ରେକଫାଷ୍ଟ ନେଇଗଲେ ସକାଳ ୱିଦିନ୍ ଆପଣ ମ୍ୟାକ୍ସିମମ୍ 9 ଭିତରେ ନେଇଗଲେ, ତାପରେ 1ରୁ 1:30 ଭିତରେ ଆପଣ ଲଞ୍ଚ ନେବେ। ଲଞ୍ଚରେ ପୁଣି କ'ଣ ନେବେ? ଲଞ୍ଚରେ ଆପଣ ଯେଉଁ ଉଷୁନା ଚାଉଳ, ଯେଉଁଟା ଆଗରୁ ଆମେ ଖାଉଥିଲୁ, ବଗଡ଼ା ନାଲି ଚାଉଳ, ନାଲି ଚାଉଳ ଆଉ ଡାଲିରେ ସବୁବେଳେ ଚୁଜ୍ କରିବେ ମୁଗ ଡାଲି। ମୁଁ ସବୁବେଳେ କହୁଛି, ମୁଗ ଡାଲି ବ୍ୟତୀତ ଜୀବନରେ ଆଉ କୌଣସି ଡାଲି ଖାଇବେନି। ଯେତେ ବି ଆପଣ ହରଡ଼ ହେଉ, ଯାହା ହେଉ, ଏସବୁ କ୍ଷତିକାରକ ଶରୀର ପାଇଁ। ମୁଗ ଡାଲି ଆପଣ ଖାଇଲେ ଏଇ ପ୍ରୋସେସ୍ରେ, ଯେଉଁ ପ୍ରୋସେସ୍ରେ ମୁଁ କହିଲି, ରାତିରେ ଭିଜା ହେବ, ସକାଳେ ସେ ଡାଲିଟାକୁ ସିଝେଇ ଦିଆହେବ, ତାକୁ ଘିଅ କିମ୍ବା ସୋରିଷ ତେଲରେ ଛୁଙ୍କ କରିବେ। ମୁଁ ଆଉ ଟିକେ ଏଠି ଟିପ୍ସ ଦେଉଛି। ବହୁତ ଲୋକଙ୍କ ଧାରଣା ସୋରିଷ ତେଲ ଖାଇଦେଲେ କୋଲେଷ୍ଟ୍ରଲ୍ ବଢ଼ିଯିବ। ସୋରିଷ ତେଲ ବେଷ୍ଟ ଫର୍ ହେଲ୍ଥ। ସୋରିଷ ତେଲରେ ଆପଣ ଖାଆନ୍ତୁ, ୟୁଜ୍ କରନ୍ତୁ, କିଛି ନାହିଁ। ଆପଣ ବିଭିନ୍ନ ପ୍ରକାର ତେଲ ଆଜିକାଲି ଆସିଲାଣି, ହେଲ୍ଥ କନସିୟସ୍ ହେଇକି ଲୋକ ବାଡ଼ିଆ ପିଟା ହେଉଛନ୍ତି, ମୁଁ କ'ଣ ଖାଇବି? ସୋରିଷ ତେଲ ଖାଆନ୍ତୁ, ଛୁଙ୍କ କରନ୍ତୁ, ମୁଗ ଡାଲି ଖାଆନ୍ତୁ। ପରିବା ପତ୍ରରେ କ'ଣ ଆପଣ ଖାଇବେ? ବେଷ୍ଟ ପରିବା ପତ୍ରରେ ହେଲା ଆପଣଙ୍କ ପାଇଁ ଲାଉ, ବଢ଼ିଆ। ଆପଣ ଲାଉ ସହିତ ଆପଣ ଖାଇପାରିବେ ସଜନା ଛୁଇଁ, ସଜନା ଶାଗ, ବିନ୍ସ, ଝୁଡ଼ଙ୍ଗ। ମୁଁ ଏଇଟା ଓଭରଅଲ୍ ହେଲ୍ଦି ଡାଏଟ୍ କହୁଛି, ଯେଉଁଟା ଆପଣ ନେଇପାରିବେ। ଆଉ ଡିନରରେ ଆପଣ କ'ଣ ନେବେ ନା, ଡିନରରେ ଆପଣ ଯଦି ରୁଟି ନେଉଛନ୍ତି ଆଉ ତା ସହିତ ଆମର ଯେଉଁ ପରିବା କହିଲେ, ତା ସହିତ ସନ୍ତୁଳା। ଆଉ ଗୋଟିଏ ଜିନିଷ ଖାଲି ମୁଁ ଆଡ଼୍ କରିବି, ଆପଣଙ୍କର ଦୈନନ୍ଦିନ ଜୀବନରେ ଯଦି ପ୍ରକୃତରେ ସୁସ୍ଥ ରହିବାକୁ ଚାହୁଁଛନ୍ତି, ଏଇ ଜୀବନଶୈଳୀଟା ଆଡ଼ପ୍ଟ କରନ୍ତୁ, ଏଇ ଖାଦ୍ୟ ଖାଆନ୍ତୁ। ତା ସହିତ ଟିକେ ଆପଣ ଖାଦ୍ୟରେ ଯେଉଁ ପୁରୁଣା କଲଚରକୁ ଟିକେ ଆଡ଼୍ କରନ୍ତୁ ମୁଦ୍ଗ ଜୁସ ସାଙ୍ଗରେ। ସେଇଟା ହେଉଛି କ'ଣ? ମାଣ୍ଡିଆ। କେହି ମାନୁନାହାନ୍ତି ଆଜି ମାଣ୍ଡିଆ। ମୁଁ ଜାଣୁଛି ଏଇଟା ଟେଷ୍ଟଲେସ୍, କିନ୍ତୁ ମାଣ୍ଡିଆରେ ବହୁତ କ୍ୟାଲସିୟମ୍ ରହିଛି, ବହୁତ ଆଇରନ୍ ରହିଛି। ଆଉ ମୋର ବହୁତ ପେସେଣ୍ଟଠୁ ମୁଁ ଷ୍ଟଡି କରିକି ଏବେ ଦେଖିଲିନି, ଯେଉଁମାନେ ରୁଟି ଖାଉଛନ୍ତି, ନର୍ମାଲି ଡାଇବେଟିସ୍ ଲୋକ ଆମେ ରୁଟି କହୁଛୁ, ଯେଉଁମାନେ ରୁଟି ଖାଉଛନ୍ତି ସେ ଭାତ ଖାଇବା ସାଙ୍ଗରେ ସମାନ, ସୁଗାର କଣ୍ଟ୍ରୋଲ ହେଉନି ତାଙ୍କର। With medication and lifestyle modification, exercise ସହିତ ମେଡ଼ିସିନ, ତା ସହିତ ରୁଟି ଯେଉଁମାନେ ଖାଉଛନ୍ତି, ଇକ୍ୱିଭାଲେଣ୍ଟ ଟୁ ସେ ହେଉଛି ଆପଣଙ୍କର ଏଇ ଯେଉଁ ଅଟା ରୁଟି ଇକ୍ୱିଭାଲେଣ୍ଟ ଟୁ ଆପଣଙ୍କର ଭାତ ଖାଇବା ସହିତ ସମାନ। ଆଉ ଯେଉଁମାନଙ୍କୁ ମୁଁ ଆଡ଼ଭାଇସ୍ କରୁଛି ମାଣ୍ଡିଆ, ମାଣ୍ଡିଆ ଖାଇଲା ପରେ ମୁଁ ଦେଖୁଛି ତାଙ୍କର ସୁଗାର ବଢ଼ିଆ କଣ୍ଟ୍ରୋଲ ହେଉଛି। ତେଣୁ ଆପଣମାନଙ୍କ ଆଇଦର ମାଣ୍ଡିଆରେ ପୁଣି କ'ଣ ଖାଇବେ, ମସଲା ମାଣ୍ଡିଆ ଆସୁଛି, 4 ଚାମଚ ପକାନ୍ତୁ, ପାଣି ଟିକେ ପକାନ୍ତୁ, ସକାଳେ ପିଇ ଦିଅନ୍ତୁ, 4 ଘଣ୍ଟା ଭୋକ ହେବନି, ସରିଲା। ଆପଣଙ୍କର ହେଲ୍ଥ ବି ବଢ଼ିଆ ରହିଲା, ଆପଣଙ୍କର ଭୋକ ବି ମାନେ ଆଉ ବେଶୀ ବି ଖାଇଲେନି। Easy. ହଁ, ଇଜି ବି ହେଇଗଲା। ଦ୍ୱିପହରେ ଆପଣ ସେଇ ମାଣ୍ଡିଆରେ ରୁଟି କରିଦେଲେ, ମାଣ୍ଡିଆ ରୁଟି କରିବାଟା ବହୁତ ଇଜି। ଆପଣ ଟିକେ ନୂଆ ଯେଉଁମାନେ କରୁଥିବେ, ସେମାନେ ଭାବୁଥିବେ ଯେ କରେଇରେ ଲାଗିକି ସେଇଟା ଟିକେ ଚକଟା ଚକଟା ହେଇଯିବ। ନାହିଁ, ଲୁହା କରେଇରେ କରିବ। ମୁଁ ବହୁତ ଟିପ୍ସ ଦେଉଛି because ground ଲେଭେଲରୁ ମୁଁ ତାକୁ ସବୁ ଅବଜର୍ଭ କରୁଛି। ମାଣ୍ଡିଆ ରୁଟି 2-3 ପିସ୍ କରିଦେଲେ, ବାସ୍, ଖାଇଦେଲେ ଆରାମରେ। ସନ୍ଧ୍ୟାବେଳେ ବି ମାଣ୍ଡିଆ ରୁଟି କରିଦେଲେ, ଖାଇଦେଲେ, ଯେଉଁମାନେ ହେଲ୍ଦି ରହିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ଆମର ଉଷୁନା ଚାଉଳ କିମ୍ବା ଏଇସବୁ ଜିନିଷରେ ଖାଇବାର ଅଭ୍ୟସ୍ତ, ସେମାନେ କ'ଣ ଟିକେ ଟିକେ ଖାଇପାରିବେ। ତେଣୁ ମୋର ଓଭରଅଲ୍ ମେସେଜ୍ ଏଇଆ ଯିବ, ରୋଗକୁ ବଞ୍ଚିବା ପାଇଁ ହେଲେ ଆମର କେବଳ ଗୋଟିଏ, ସକାଳୁ ଉଠିବା, ଏକ୍ସରସାଇଜ୍ କରିବା, ତାପରେ ଆମେ ବ୍ରେକଫାଷ୍ଟ 9 ଭିତରେ ନେବା ଯାହା ମୁଁ କହିଲି, ଲଞ୍ଚ ଆମେ 1ରୁ 1:30 ଭିତରେ ନେବା। ଆଉ ଗୋଟେ କଥା ଭୁଲିଗଲି, ଡିନରଟା ଆମେ ସବୁବେଳେ ରାତି 9ଟା, 10ଟା, 11ଟା, 12ଟାରେ ନେଉଛୁ। That is a very bad culture. ଡିନରଟା ଆମେ ସବୁବେଳେ ସକାଳେ ସନ୍ଧ୍ୟା 7ଟା 8ଟା ଭିତରେ ଆମେ ସାରିଦେବା, କାହିଁକିନା ମ୍ୟାକ୍ସିମମ୍ ହାର୍ଟ ଆଟାକ୍ ଲୋକଙ୍କ ରାତିରେ ହୁଏ। ତ ଡିନର ଯଦି 6ଟା 7ଟା ଭିତରେ ଆମେ କରିଦେବା, ହାର୍ଟ ଆଟାକ୍ ହେବାର ଚାନ୍ସ ଆପଣ ବହୁତ କମ୍ ଥାଏ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ଆୟୁର୍ବେଦ କହିଛି, ଡିନରଟା ଆମେ କାହିଁକି ସନ୍ଧ୍ୟାରେ ସାରିବା, ତା କାରଣ ହେଉଛି ଏଇଆ ଯେ ଡିନର ଯଦି ଆମେ ସନ୍ଧ୍ୟାରୁ ସାରିଦେବା ଆଉ 9ଟା, 9:30, 10ଟା ଯଦି ଆମେ ରେଷ୍ଟ ନେବା, ଆମ ଡାଇଜେଷ୍ଟିଭ୍ ସିଷ୍ଟମଟା କାମ କରେ ସେତେବେଳେ ଯେତେବେଳେ ଆଖି ବନ୍ଦ କରିକି ଆମେ ଶୋଇବା। ଆଉ ରାତି 12ଟା ବେଳେ ଡିନର ନେଇକି ଯଦି ଆମେ ଶୋଇବା, ତାହେଲେ ଆମର କ'ଣ ହେବ? ଅଗ୍ନି ବିକୃତି ହେବ, ଏସିଡ଼ିଟି ହେବ। ଏସିଡ଼ିଟିରୁ ଆମ ସୃଷ୍ଟି ହେଲା, ଆମର କ'ଣ ମେଟାବୋଲିକ୍ ଡିଜର୍ଡର ସୃଷ୍ଟି ହେଲା, ଯେଉଁଟାକି ଆଜିକାଲି ଡେଟ୍ରେ କୁହାଯାଉଛି overall diabetes, blood pressure, heart disease, dyslipidemia, cholesterol, stroke ସବୁ। ସୋ ଆମେ ଚାହିଁବୁ କି ନା ବାହାରେ କୋଉଠି ଅଗ୍ନିର ଆମେ କାରଣ ଦେଖୁ ନା ପେଟ ଭିତରର ଅଗ୍ନିଟା ଏପଟ ସେପଟ ହଉ, ପ୍ରପର ୱେରେ ହଉ। ବହୁତ ବଢ଼ିଆ ଲାଗିଲା ଆଜି। ଆକ୍ଚୁଆଲି ମାଇନ୍ୟୁଟ୍ କଥା ଆମେ ହେଲେ, ଯେଉଁ କାୟ ଚିକିତ୍ସା ମୁଁ କହିଲି ସାର୍ଙ୍କ ବିଷୟରେ। I Hope କି ନିଶ୍ଚିତ ଭାବରେ ଆୟୁର୍ବେଦିକ ଆପ୍ରୋଚକୁ ଏବେ ବି ଆପଣାନ୍ତୁ, ବଟ୍ ହଁ, ପ୍ରପର କନସଲ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। Thank you so much, doctor Sanjeev. ଆଜି ବହୁତ ବଢ଼ିଆ କଥା ହେଲେ। Thank you so much. So ମୁଁ ଆଶା କରୁଛି ଆଜିର ପଡ଼କାଷ୍ଟର ଚର୍ଚ୍ଚା ଆପଣଙ୍କୁ ଭଲ ହିଁ ଲାଗିଥିବ। ସୋ କମେଣ୍ଟରେ ନିଶ୍ଚୟ ଜଣେଇବେ କି ଆମେ ନେକ୍ସଟ ଟପିକ୍ କେଉଁ ଉପରେ କରିବୁ। ସୋ ଏମିତି ହିଁ ହେଲ୍ଦି ପଡ଼କାଷ୍ଟ ଦେଖିବା ପାଇଁ ହେଲେ ଓଡ଼ିଶାର ପ୍ରଥମ ହେଲ୍ଥ ପଡ଼କାଷ୍ଟକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ, ସେୟାର କରିପାରିବେ। ଆଉ ହଁ, ଏମିତି ସୁସ୍ଥ ରହିଥାନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।